ସକାଳୁ ଟିଫିନ୍ କରିସାରି ମୁଁ ପ୍ରସ୍ତୁତ ହୋଇଗଲି କିଛି ଅଣ୍ଡାରେ ନୂଆ ରେସିପି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ ମୁଁ ଅଣ୍ଡା ସିଝେଇକି ତାକୁ ଦି ଫାଳ କରିଦେଇଛି, ଆଉ କିଛି ମସଲା ବି ରେଡ଼ି କରିଦେଇଛି। ହେଲା, ଅଣ୍ଡାର ଚମଚମ ବନଉଛି, ନୂଆ ରେସିପି ଅଣ୍ଡା ଚମଚମ। ତାକୁ ଏମିତି ଗୋଳେଇକି ତାୱାରେ ଭାଜନ୍ତୁ। ଏହି ମସଲାରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଅଦା ରସୁଣ ପେଷ୍ଟକୁ ଟିକେ ପାଣିରେ ଭିଜେଇବାକୁ ଛାଡ଼ି ଦେଇଛି 10 ମିନିଟ୍। ତାର ସେ ଭିଜି ସାରିଲା ପରେ ତାକୁ ଏମିତି ଅଣ୍ଡାକୁ କିଛି ଦି ଫାଳ କରିଦେଇଛି। ତାକୁ ବୁଡ଼େଇ ବୁଡ଼େଇ ଏମିତି ତାୱାରେ ଭାଜୁଛି କିଛି କମ୍ ତେଲରେ। ତାପରେ ତାକୁ ଖାଲି ଏପଟ ସେପଟ ଲଉଟେଇକି ଦେଖିବେ, ଖାଇବାକୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ହେଲା, ଦେଖନ୍ତୁ ମୋର ଏପଟାକୁ ବସେଇ ଦେଇଛି। ତାପରେ ମୁଁ ପଛପଟକୁ ଲଉଟେଇବି। ତାକୁ ଏମିତି ଲଉଟେଇକି ଦେଖନ୍ତୁ ମୁଁ ଲଉଟେଇ ଦେଲି, ଏମିତି କଲର୍ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁବେ ତ ଘରେ ବନେଇ ପାରିବେ। ଅଣ୍ଡାରେ କିଛି ନୂଆ କିଛି ବନେଇଛି, କିନ୍ତୁ ଆପଣଙ୍କୁ ଭଲ ଲାଗିବ। ଆପଣ ମଧ୍ୟ ଘରେ ବନେଇକି ଟେଷ୍ଟ କରିବେ। ତାର ଆମର ଏଇଠି ପ୍ରସ୍ତୁତ ହେଇଗଲା ଅଣ୍ଡା ଚମଚମ। ଆକୁ ଅଣ୍ଡା ଫ୍ରାଏ ମଧ୍ୟ କହିପାରିବେ। ବହୁତ ଟେଷ୍ଟି ଲାଗେ। ଆକୁ ତ ଘରେ ଖାଇବାକୁ ବହୁତ ଭଲ ଲାଗନ୍ତି ଆମ ଘରେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। परिमिति जामिति रे करुची भला, प्रेम इतिहासर से बुझुनी मूला। रिबन बंधा बयस छंदी चिताकू पारुनी।